Hello my viewers, welcome to all of you. Welcome to this new video. So today we are going to read the first chapter of your history book of class 10th. ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ, ଆପଣମାନେ କିଛି ଶିଖିବାକୁ ପାଇବେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଯଦି ଏଥିରେ କିଛି ଆପଣଙ୍କର ଡାଉଟ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଯଦି ଭିଡ଼ିଓଟି କ୍ଲାସ୍ଟି ଭଲ ଲାଗେ, ଲାଇକ୍ଟିଏ ନିହାତି କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ଅନ୍ୟମାନେ ବି ପଢ଼ିବାର ସୁଯୋଗ ପାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜି ଆମେ ପଢ଼ିବା ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ମାନେ ଆମ ଭାରତୀୟ ଯେଉଁ ସ୍ୱାଧୀନତା ସଂଗ୍ରାମ ହୋଇଥିଲା, ସେହି ସମୟରେ ଗାନ୍ଧିଜୀଙ୍କର ଭୂମିକା କେବେଠୁ ଆରମ୍ଭ ହେଲା, ତାଙ୍କର ଆବିର୍ଭାବ କେବେଠୁ, ତାଙ୍କର ପ୍ରାଧାନ୍ୟ ରହିଲା, କ'ଣ କ'ଣ ବିଶେଷ ଅବଦାନ, ସେସବୁ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଦେଇଛି, ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏକଥା ଆମେ ସମସ୍ତେ ଜାଣିଛନ୍ତି ଯେ ଆମ ଦେଶ ଯେତେବେଳେ ପରାଧୀନ ଥିଲା, ଏହାକୁ ସ୍ୱାଧୀନତା କରିବା ପାଇଁ ଦେଶର ପ୍ରତ୍ୟେକ କୋଣ ଅନୁକରଣରୁ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷମାନେ ଯୋଗଦାନ ଦେଇଥିଲେ ଏବଂ ଲଢ଼େଇ କରିଥିଲେ, ଯାହାଦ୍ୱାରା ଆମେ ସ୍ୱାଧୀନ ହୋଇପାରିଛନ୍ତି। ସେମାନଙ୍କ ମଧ୍ୟରୁ ଗାନ୍ଧିଜୀ ମଧ୍ୟ ଅନ୍ୟତମ। ତାଙ୍କର ଅବଦାନ ମଧ୍ୟ ଉଲ୍ଲେଖନୀୟ ଏବଂ ଚିରସ୍ମରଣୀୟ ହୋଇ ରହିଛି, ଏକଥା ଆପଣ ସମସ୍ତେ ଜାଣିଛନ୍ତି। ତେବେ କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଗାନ୍ଧିଜୀ ତାଙ୍କର ଗାନ୍ଧିଜୀଙ୍କୁ ଲୋକମାନେ ବହୁ ମାତ୍ରାରେ ଜାଣନ୍ତି। ସେ ଜଣେ ଜନନାୟକ ଭାବରେ ପରିଚିତ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ଦେଇଛି ତ, ସେ ଯେବେଠୁ ଭାରତର ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେବା ଆରମ୍ଭ କଲେ, ସେହି ସମୟରୁ ଗୋଟିଏ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା, ଯାହାକୁ ଆମେ ଗାନ୍ଧୀ ଯୁଗ ଭାବରେ ଜାଣିଥାଉ। ତ ସେହି ସମୟରେ ତାଙ୍କର ଅବଦାନ କ'ଣ କ'ଣ ରହିଥିଲା, ସେସବୁ ଆମେ ଆଲୋଚନା କରିବା। ଏହି ମହାନ ପୁରୁଷଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏଇ ପଏଣ୍ଟଟିକୁ ଆପଣ ନୋଟ୍ କରନ୍ତୁ। ଗାନ୍ଧିଜୀଙ୍କ ପୁରା ନାମ ତ ଆପଣଙ୍କୁ ପଚାରିପାରେ। ଗାନ୍ଧିଜୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆପଣ ପାଖରେ ଗୋଟିଏ ଖାତାଟିଏ ରଖନ୍ତୁ କିମ୍ବା ଗୋଟେ ବହିରେ ଗୋଟେ ପେନସିଲ୍ ସାହାଯ୍ୟରେ ଆପଣ ଅଣ୍ଡରଲାଇନ୍ କରିକି ମାର୍କ କରିଦିଅନ୍ତୁ ଯେଉଁ ଯେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ। ମୁଁ ସେଗୁଡ଼ାକୁ ଆପଣଙ୍କୁ କହି କହି ଚାଲିବି। ଏହାଦ୍ୱାରା କ'ଣ ହେବ, ଆପଣ ଯେତେବେଳେ ପାଠଟି ସରିଲା ପୁଣି ସର୍ଟ ରିଭିଜନ୍ କରିବେ, ତ ଆପଣଙ୍କୁ ପୁରୀ ପୁରା ପଢ଼ିବାକୁ ପଡ଼ିବନି। ପୁରା ନ ପଢ଼ି ଆପଣ କେବଳ ଅଣ୍ଡରଲାଇନ୍ ସେଣ୍ଟେନ୍ସ ହେଇଗଲା କିମ୍ବା ଯାହା ନୋଟ୍ ଡାଉନ୍ କରିଥିବେ ସେତିକି, ସେଇ ସମୟ ସେତିକିର ହିଁ ରିଭାଇଜ୍ କରିଦେଲେ ଆପଣଙ୍କୁ ମନେ ରହିଯିବ, ଯାହାଦ୍ୱାରା ଏକ୍ଜାମ୍ ଟାଇମ୍ରେ ଇଜି ହେବ, ଇଜି ଟୁ ରିକଲ୍। ସୋ ପ୍ଲିଜ୍ ଆପଣଙ୍କ ପାଖରେ ଗୋଟିଏ ନୋଟବୁକ୍ ଆଉ ପେନ୍ଟିଏ କିମ୍ବା ପେନସିଲ୍ ସହିତ ବହିରେ ଅଣ୍ଡରଲାଇନ୍ କରନ୍ତୁ। Which one is suitable to you, that's up to you. So ଚାଲନ୍ତୁ ଆଗକୁ ବଢ଼ିବା। ନେକ୍ସଟ ଦେଇଛି, ସେ 1869 ଖ୍ରୀଷ୍ଟାବ୍ଦର, ସରି, ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତ ଏଇଠୁ ଆପଣଙ୍କ ଦୁଇଟା କ୍ୱେଶ୍ଚିନ୍ ହେଇପାରେ। କ'ଣ କ'ଣ ହେଇପାରେ ଏଇଠୁ? ଫର୍ଷ୍ଟ, ସେ କେବେ ଜନ୍ମଗ୍ରହଣ କରିଥିଲେ? 1869 ଖ୍ରୀଷ୍ଟାବ୍ଦ। ସେକେଣ୍ଡ ହେଇପାରେ ଆପଣଙ୍କର, କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟର ପୋରବନ୍ଦର ଠାରେ। କେବେ ଜନ୍ମଗ୍ରହଣ କରିଥିଲେ? ଏଗେନ୍ କହିଦେଉଛି, 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2, ଯେଉଁଟାକୁ ଆମେ ସମସ୍ତେ ଗାନ୍ଧୀ ଜୟନ୍ତୀ ଭାବରେ ବି ପାଳନ କରନ୍ତି କି ନାହିଁ ପ୍ରତିବର୍ଷ? ତ ଆପଣଙ୍କୁ ଏଠି ଦୁଇଟି କ୍ୱେଶ୍ଚିନ୍ ପଚାରିପାରେ। ପ୍ରଥମଟି ହେଉଛି, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ, ଯାହାର ଉତ୍ତର ହେବ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2, ଏବଂ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦର। ଏହି କ୍ଲାସ୍ର ଥିଓରି ସରିଲା ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମ୍ସିକ୍ୟୁର ଆଣିବି, ତ ଆପଣ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଆପଣ ଏକ୍ଜାମ୍ରେ ଯେଉଁ 50 ମାର୍କସର ଆସେ ଏମ୍ସିକ୍ୟୁ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରିପେୟାର କରାଇଦେବି। ନେକ୍ସଟ ଏମ୍ସିକ୍ୟୁ କ୍ଲାସ୍ରେ ଆପଣ ଯେମିତି ବି ଆଟେଣ୍ଡ କରିବେ ଆଉ ଯେତିକି କ୍ୱଶ୍ଚିନ୍ ଅଛି ସେଟାକୁ ଖାତାରେ ନୋଟ୍ ଡାଉନ୍ ବି କରିଦେଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଏବେ ଆମେ ଶିଖିଲେ, ଗାନ୍ଧିଜୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଦେଇଛି ତାଙ୍କ ଜୀବନ ବିଷୟରେ ଆଉ କ'ଣ ଦେଇଛି, ସେ 1882 ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ। ତ ଗାନ୍ଧିଜୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ ପ୍ରଶ୍ନ ପଚାରିପାରେ। ଏହାର ଆନ୍ସର୍ ହେବ 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ନେକ୍ସଟ ଆମେ ଆଗକୁ ଦେଖିବା, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତୁମେ ଜାଣିଛ କି କ'ଣ ଦେଇଛି, ଚାଲନ୍ତୁ ଦେଖିବା କ'ଣ ଦେଇଛି। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁତ ଥର ବନ୍ଦୀ ମଧ୍ୟ ହୋଇଥିଲେ। ତ ସେହି ସମୟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଦେଶକୁ ସ୍ୱାଧୀନତା କରିବା ପାଇଁ ବହୁତ ଥର କାରାବରଣ ହୋଇଛନ୍ତି, ବହୁତ ଥର ଜେଲ୍ ଯାଇଛନ୍ତି, ସେହିପରି କସ୍ତୁରବା ମଧ୍ୟ ଗାନ୍ଧିଜୀଙ୍କ ସହିତ ରାଜନୈତିକ କାର୍ଯ୍ୟକଳାପରେ ତାଙ୍କ ସହିତ ରହିଥିଲେ ଏବଂ ବହୁତ ଥର ଏଥିଲାଗି ଜେଲ୍ ମଧ୍ୟ ଯାଇଛନ୍ତି। ଆଗକୁ ଦେଖିବା। ନେକ୍ସଟ ଦେଇଛି 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ତ ଏବେ ଆମେ ଏ ଯାଏଁ ଆମେ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଲେ। ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ, ସେଇଟା ହେଉଛି ଆମର 1869 ଖ୍ରୀଷ୍ଟାବ୍ଦ। ଆମେ ଦେଖିଥିଲେ 1800, ଗୋଟେ ସେକେଣ୍ଡ, ଆମେ ଦେଖିଥିଲେ ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ ନା 1869 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 2 ତାରିଖରେ। ଫର୍ଷ୍ଟ। ସେକେଣ୍ଡ ଆମେ ଦେଖିଲେ ସେ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ, 1882ରେ। ଥାର୍ଡ଼ ପଏଣ୍ଟ ଆମେ କ'ଣ ଦେଖିଲେ, ଗାନ୍ଧିଜୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ, ସେଇଟା ହେଉଛି 1888। ସୋ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଇଛି 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ନେକ୍ସଟ 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟରୀ ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ତ ସେ ଏଇଟା ପଚାରିପାରେ ଯେ ଗାନ୍ଧିଜୀ ପ୍ରଥମେ କେଉଁଠାରେ ତାଙ୍କର ବାରିଷ୍ଟରରେ ଯେଉଁ ବୃତ୍ତି ଅଛି ସେଇଟାକୁ ସେ ଷ୍ଟାର୍ଟ କରିଥିଲେ, କେଉଁଠି ନା ସେଇଟା ହେଉଛି ରାଜକୋଟ ଠାରେ ଆଉ ବମ୍ବେରେ ସେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କଲେ। ଆଉ ତାଙ୍କର ଆଇନ ଶିକ୍ଷା କେବେ ଶେଷ ହେଲା, 1891 ଜୁନ୍ ମାସରେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। 1888ରେ ଗାନ୍ଧିଜୀ କ'ଣ କଲେ, ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଗଲେ। ସେଇଠୁ ବାରିଷ୍ଟରୀ କେବେ ଶେଷ କଲେ ସେ 1891 ଜୁନ୍ରେ। ବାରିଷ୍ଟରୀ ଶେଷ କରିବା ପରେ ସେ ପ୍ରଥମେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ ରାଜକୋଟ ଆଉ ବମ୍ବେରେ। ତାପରେ ସିଏ ଯାଇଥିଲେ ଦକ୍ଷିଣ ଆଫ୍ରିକାକୁ, ସେଇଠି ଗୋଟିଏ କେସ୍ ଲଢ଼ିବା ପାଇଁ। କାହାର ଲଢ଼ିବା କେସ୍ ଲଢ଼ିବା ପାଇଁ ଯାଇଥିଲେ ସେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ, ସେ ସେଇଠି ଯାଇଥିଲେ ତାଙ୍କ ପାଇଁ ମୋକଦ୍ଦମା ଲଢ଼ିବା ପାଇଁ। ସେ ତାଙ୍କର ଓକିଲ ଭାବରେ ସେଠି ଲଢ଼ିବା ପାଇଁ ଯାଇଥିଲେ। କେଉଁଠୁ ଯାଇଥିଲେ, ଦକ୍ଷିଣ ଆଫ୍ରିକାର ନାଟାଲ ନାମ ସ୍ଥାନ। ତ ଏଇଠୁ ସେ ଆପଣଙ୍କୁ ଦୁଇଟା କ୍ୱେଶ୍ଚିନ୍ ପଚାରିପାରେ, ସେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ, ତ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ ଗାନ୍ଧିଜୀ। ନେକ୍ସଟ ପଚାରିପାରେ ଯେ କାହାର ଓକିଲ ଭାବରେ ନିଯୁକ୍ତି ହୋଇ ସେ ଯାଇଥିଲେ, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ। ଏ ଯାଏଁ ମନେ ରହିଲା ଗାନ୍ଧିଜୀଙ୍କର ପ୍ରଥମେ ଆମେ ପଢ଼ିଲେ ଗାନ୍ଧିଜୀଙ୍କର ଜନ୍ମ 1869 ଅକ୍ଟୋବର 2। ସେକେଣ୍ଡ ଆମେ ପଢ଼ିଲେ ଗାନ୍ଧିଜୀ କେବେ କସ୍ତୁରବାଙ୍କୁ ବିବାହ କଲେ, 1882 ଖ୍ରୀଷ୍ଟାବ୍ଦରେ। ଥାର୍ଡ଼ ଗାନ୍ଧିଜୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଗଲେ ନା 1888 ଅକ୍ଟୋବର ମାସରେ ଗଲେ। ନେକ୍ସଟ ଦେଲା ତାଙ୍କର ଆଇନ ଶିକ୍ଷା କେବେ ସରିଲା, ତାହାର 3 ବର୍ଷ ପରେ 1891 ଜୁନ୍ ମାସରେ। ଆଇନ ଶିକ୍ଷା ସରିବା ପରେ ପ୍ରଥମେ ସେ କେଉଁଠି ଆରମ୍ଭ କଲେ ନା ଆଇନ ବ୍ୟବସାୟ ରାଜକୋଟ ଆଉ ବମ୍ବେ। ଦେନ୍ ସେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ମୋକଦ୍ଦମା ଲଢ଼ିବା ପାଇଁ, ତ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ ଯେ ଦାଦା ସେ କାହାର ଓକିଲ ଭାବରେ ନିଯୁକ୍ତି ହୋଇ ମୋକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ, ସେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କ ବ୍ୟବସାୟୀଙ୍କ ଓକିଲ ରୂପେ ଲଢ଼ିବା ପାଇଁ ଯାଇଥିଲେ। ଏ ଯାଏଁ କ୍ଲିଅର୍? ଆଗକୁ ବଢ଼ିବା। ଦେଖିଦିଅନ୍ତୁ ଏଠି ଗାନ୍ଧିଜୀଙ୍କର ଫଟୋଟିଏ ଦେଇଛି। ଏଠି ଦେଖନ୍ତୁ ଗୋଟିଏ ତୁମ ପାଇଁ କାମ ଦେଇଛି। ସବୁବେଳେ ଟ୍ରାଏ କରନ୍ତୁ ଆପଣଙ୍କ ବହିରେ ଯାହା ବି ତୁମ ପାଇଁ କାମ ଦେଇଥିବ ଏଟଲିଷ୍ଟ ତାକୁ କମ୍ପ୍ଲିଟ୍ କରିବା ପାଇଁ। ଦେଖିବେ ଆପଣଙ୍କୁ ବହୁତ ଏକ୍ସଟ୍ରା ଇନଫର୍ମେସନ୍ ମିଳିବ, ଆପଣଙ୍କୁ ବହୁତ ରୁଚି ବି ଆସିବ। ଯଦି ଧୀରେ ଧୀରେ କରିବା ଷ୍ଟାର୍ଟ କରିବେ ନା, ଧୀରେ ଧୀରେ ଗୋଟେ ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି ଆସିବ କିଛି ନୂଆ କରିବା ପାଇଁ। ବିଭିନ୍ନ ସୋର୍ସରୁ ଆପଣ ଜିନିଷ ଗୁଡ଼ିକୁ ଖୋଜିବେ, ବହୁତ ଭଲ ଲାଗିବ। ଆପଣ ଷ୍ଟାର୍ଟ କରନ୍ତୁ ଏଗୁଡ଼ା କରିବା, କାହିଁକିନା ମୁଁ ଜାଣିଛି ବହୁତ ପିଲା ଏଗୁଡ଼ିକୁ ପଢ଼ନ୍ତିନି, ଆଉ ଯଦି ବି ପଢ଼ନ୍ତି ଏଗୁଡ଼ାକୁ କରନ୍ତିନି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ତ ସେହି ସମୟରେ ଇଂରେଜମାନଙ୍କର ଶାସନ ଚାଲିଥିଲା। ସେଇଠାରେ ଯେଉଁ ଆଫ୍ରିକାର ଯେଉଁ କୃଷ୍ଣାଙ୍ଗ ଆଫ୍ରିକଙ୍କ ସହିତ ଆମର କିଛି ଭାରତୀୟମାନେ ମଧ୍ୟ କାମ କରୁଥିଲେ, ଆଉ ସେହି ଭାରତୀୟମାନେ ଇଂରେଜମାନଙ୍କ ଦ୍ୱାରା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ତାଙ୍କ ବିରୁଦ୍ଧରେ କ'ଣ ହୋଇଥିଲା ଦେଖନ୍ତୁ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ପ୍ରଥମ ଅତ୍ୟାଚାର କ'ଣ, ସେମାନେ ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ଆଉ କ'ଣ ହେଇଛି, ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେକେଣ୍ଡ ହେଉଛି ସେମାନେ ନିର୍ବାଚନ କର ଦେଉଥିଲେ। ଫାର୍ଷ୍ଟ ସେମାନଙ୍କ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ସେକେଣ୍ଡ ସେମାନଙ୍କର ନାମକୁ ପଞ୍ଜୀକରଣ କରି ସେମାନେ ନିର୍ବାଚନ କର ଦେଉଥିଲେ। ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶର ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। କୌଣସି ଅସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ କାହାକୁ ବା ଭଲ ଲାଗିବ, କିନ୍ତୁ ଜଣଙ୍କୁ ଯଦି ବାଧ୍ୟ କରାଯିବ ଶେଷରେ ମଣିଷଟିଏ କ'ଣ ହେବ। ସେହିପରି ଏଠି ଯେଉଁ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ରହୁଥିଲେ ସେମାନଙ୍କୁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ଏହା ମଧ୍ୟ ସେମାନଙ୍କ ପ୍ରତି ଗୋଟିଏ ଅତ୍ୟାଚାର। ନେକ୍ସଟ, ସେମାନେ ରାତି 9ଟା ପରୁ ଘରୁ ବାହାରିବାକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରୁନଥିଲେ। କେତେ ଅତ୍ୟାଚାର ସେମାନେ କରୁଥିଲେ ଆପଣମାନେ ଏଇଠୁ ହିଁ ଜାଣିପାରିବେ। ରାତି 9ଟା ପରେ ଭାରତୀୟମାନେ ବାହାରକୁ ଯାଇପାରିବେନି କିମ୍ବା ଯେଉଁ ଜନସାଧାରଣମାନଙ୍କ ପାଇଁ ପାଦଚଲା ରାସ୍ତା ଅଛି ତାକୁ ମଧ୍ୟ ବ୍ୟବହାର କରିପାରିବେନି। ମାନେ ଅତ୍ୟାଚାରର ଗୋଟେ ଲିମିଟ୍ ବି ଥାଏ ନା। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ସେଠାରେ ବାସ କରୁଥିବା ତ କ'ଣ ଦେଇଛି, ସେଇଠାରେ ଯେଉଁ ଭାରତୀୟମାନେ ରହୁଥିଲେ ସେମାନେ ରେଳଗାଡ଼ିରେ ଯଦି କେବେ ଯିବେ ତ ସେମାନଙ୍କ ପାଇଁ ପ୍ରଥମ ଗାଡ଼ି ଜମା ଆଲାଉ ନୁହେଁ, କିମ୍ବା ସେ ଦ୍ୱିତୀୟ ଶ୍ରେଣୀର କୋଠରୀ ମଧ୍ୟ ଜମା ଯାତ୍ରା କରିପାରୁନଥିଲେ। ଏତେ ଏତେ ଗୁଡ଼ିଏ କଟକଣା ସେମାନଙ୍କ ଉପରେ ରଖାଯାଇଥିଲା। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଓ ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତ ଆପଣମାନେ ଦେଖନ୍ତୁ, ସେ କେତେ ବଡ଼ ଉଚ୍ଚ ପଦବୀରେ, ଉଚ୍ଚ ସ୍ଥାନରେ ଥିଲେ ମଧ୍ୟ ଯେହେତୁ ସେ ଭାରତୀୟ, ଶ୍ୱେତାଙ୍ଗମାନେ ସେମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? କୁଲି। ଏହା ନିଶ୍ଚିତ ଭାବରେ ଗୋଟେ ଅପମାନଜନକ ଶବ୍ଦ ଓ ନିଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ଆ ପୂର୍ବରୁ ଆମେ ପଢ଼ିକି ଆସିଥିଲେ, ଭାରତୀୟମାନଙ୍କ ପାଇଁ ନିୟମ ହୋଇଥିଲା ଯେ ସେମାନେ ରାତି 9ଟା ପରେ ଘରୁ ବାହାରି ପାରିବେନି କି ଜନସାଧାରଣଙ୍କ ଯେଉଁ ପାଦଚଲା ରାସ୍ତା ସେଟାକୁ ବ୍ୟବହାର କରିପାରିବେନି। କିନ୍ତୁ ଗାନ୍ଧିଜୀ ଯେହେତୁ ଥରେ 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ତାଙ୍କୁ କ'ଣ କରିଥିଲେ? ଆକ୍ରମଣର ଶିକାର, ଆକ୍ରମଣ କରିଥିଲେ। ଏଥିରୁ ଆପଣମାନେ ଅନୁମାନ କରନ୍ତୁ ଭାରତୀୟମାନଙ୍କୁ କେତେ କଷ୍ଟ ଓ କେତେ ଅସୁବିଧା ହେଉଥିଲା ସେଇଠି। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। କାହାକୁ? ଗାନ୍ଧିଜୀଙ୍କୁ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କର ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ତ ଆମେ ଆ ପୂର୍ବରୁ ଆମେ ଏଇଟା ବି ପଢ଼ିଥିଲେ ଯେ ଭାରତୀୟମାନଙ୍କ ପାଇଁ ରେଳଗାଡ଼ିର ପ୍ରଥମ କିମ୍ବା ଦ୍ୱିତୀୟ ଡବା, ରେଳଗାଡ଼ିର ପ୍ରଥମ କିମ୍ବା ଦ୍ୱିତୀୟ ଡବାରେ ଯାତ୍ରା କରିବାର ଅନୁମତି ନଥିଲା। କିନ୍ତୁ ଗାନ୍ଧିଜୀ ଯେହେତୁ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ, ସେହି ସମୟରେ ତାଙ୍କ ପାଖରେ ଜଣେ ବସିଥିବା ଶ୍ୱେତାଙ୍କ ସହଯାତ୍ରୀ ଅଭିଯୋଗ କରିଦେଲେ ଯେ ଜଣେ ଭାରତୀୟ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଛନ୍ତି, ଏବଂ ଏହା ଶୁଣି ପୋଲିସ କ'ଣ କଲା? ତାଙ୍କ ଜିନିଷପତ୍ର ସହିତ ତାଙ୍କୁ ରେଳ କୋଠରୀରୁ ଠେଲି ବାହାର କରିଦେଇଥିଲେ। ଶ୍ୱେତାଙ୍ଗମାନଙ୍କର ଏହିପରି ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇଉଠିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ କ'ଣ କଲେ? 1894ରେ ନାଟାଲ ଭାରତୀୟ ନାମକ କଂଗ୍ରେସ, ସରି, ସେ କ'ଣ କଲେ ନା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ ମନେ ରଖନ୍ତୁ ଏଇଟାକୁ। ଗାନ୍ଧିଜୀ ଯେଉଁ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ରହୁଥିଲେ, ତାଙ୍କ ମଧ୍ୟରେ ରାଜନୈତିକ ସଚେତନତା, ନିଜର ଅଧିକାର ବିଷୟରେ ଜାଣିବା, ଅତ୍ୟାଚାରକୁ ନ ସହିବା, ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ଗାନ୍ଧିଜୀ କ'ଣ କରିଥିଲେ? ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ସେ କେବେ ଗଠନ କଲେ? 1894ରେ, ଏବଂ ଏହାର ନାମ ହେଉଛି ନାଟାଲ ଭାରତୀୟ କଂଗ୍ରେସ। ଏଇଟାକୁ ଆପଣ ନୋଟ୍ ଡାଉନ୍ କରନ୍ତୁ ଖାତାରେ। ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ତ ଏବେ ଯେମିତି ଆମକୁ ବିଭିନ୍ନ ଜାଗାର, ବିଭିନ୍ନ ସ୍ଥାନର ନ୍ୟୁଜ୍ ହେଲା, କିଛି ବି ଇନଫର୍ମେସନ୍ ଏମିତି କ୍ଷଣ ଭରରେ ମିଳିଯାଏ, ଇନ୍ ୱିଦିନ୍ ସେକେଣ୍ଡସ୍, ବଟ୍ ସେଇ ସମୟରେ ଏତେ ସୋର୍ସ ନଥିଲା ଯେ ଆମେ କେଉଁ ସ୍ଥାନର ଘଟଣା ଜାଣିବା, କାହା ସହିତ ଏତେ କମ୍ୟୁନିକେଟ୍, ଯୋଗାଯୋଗ କରିପାରିବା। ତ ସେଇ ସମୟରେ ଭାରତୀୟମାନେ କେତେ ଅତ୍ୟାଚାର ହେଉଥିଲେ ତାହା ଅନ୍ୟମାନଙ୍କୁ, ଅନ୍ୟମାନେ ବୋଧହୁଏ ଜାଣି ବି ପାରୁନଥିଲେ। ସୋ ସେଇ ବିଷୟରେ ଅନ୍ୟମାନଙ୍କୁ ଜଣାଇବା ପାଇଁ, ଏହି ଶ୍ୱେତାଙ୍ଗମାନେ ଯେଉଁ ଅତ୍ୟାଚାର କରୁଥିଲେ ତା ବିଷୟରେ ଅନ୍ୟ ଜନସାଧାରଣମାନଙ୍କୁ ଜଣାଇବା ପାଇଁ ଗାନ୍ଧିଜୀ କ'ଣ କଲେ? ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ, ଯାହାର ନାଁ ହେଉଛି ଇଣ୍ଡିଆନ୍ ଓପିନିଅନ୍। ଏଇଟା ବି ଆପଣଙ୍କୁ ପରୀକ୍ଷାରେ ପଚାରିପାରେ ଯେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଜନସାଧାରଣମାନଙ୍କ ଅବଗତ ନିମନ୍ତେ କିମ୍ବା ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ କେଉଁ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ ଏବଂ ତା'ର ନାଁ କ'ଣ? ଏଇଟା ହେଉଛି ଆମର ଇଣ୍ଡିଆନ୍ ଓପିନିଅନ୍। ତ ପଚାରିପାରେ ଯେ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦ ପତ୍ରିକା କିଏ ପ୍ରକାଶ କରିଥିଲେ? ଉତ୍ତର ହେବ ଗାନ୍ଧିଜୀ। ନେକ୍ସଟ ଦେଖନ୍ତୁ, ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଗାନ୍ଧିଜୀ ପ୍ରଥମ କରି ଗୋଟିଏ ନୂତନ ଅସ୍ତ୍ର ବା ନୂତନ କ'ଣ କହିବା, ଗୋଟିଏ ନୂଆ ତାଙ୍କର ନୂଆ ଗୋଟେ ଶୈଳୀରେ ସିଏ କିଛି ନୂତନ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେଟା ହେଉଛି ସତ୍ୟାଗ୍ରହ। ତ ଏହି ସତ୍ୟାଗ୍ରହର ଯେଉଁ ଅସ୍ତ୍ରଟା ପ୍ରଥମେ ସେ କେଉଁଠି ଷ୍ଟାର୍ଟ କରିଥିଲେ? ସେଇଟା ହେଉଛି ଆପଣଙ୍କର ଦକ୍ଷିଣ ଆଫ୍ରିକା। ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତ ସତ୍ୟାଗ୍ରହ ଅସ୍ତ୍ରଟା କିଏ ପ୍ରୟୋଗ କରିଥିଲେ? ଆନ୍ସର୍ ହେବ ଗାନ୍ଧିଜୀ। ପ୍ରଥମେ କେଉଁଠି ପ୍ରୟୋଗ କରିଥିଲେ? ଦକ୍ଷିଣ ଆଫ୍ରିକାରେ କରିଥିଲେ। ପର୍ଟିକୁଲାରଲି କେଉଁ ସମୟରେ କରିଥିଲେ? ଯେତେବେଳେ କ'ଣ କଲେ ନା, ଦକ୍ଷିଣ ଆଫ୍ରିକାର ଯେଉଁ ସରକାର ଏଇ ନିୟମଟା ଲାଗୁ କଲେ ଯେ ପ୍ରତ୍ୟେକ ଭାରତୀୟଙ୍କୁ ନିଜର, କେବେ ନା 1906ରେ, ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ବାଧ୍ୟତାମୂଳକ। ଏହି ଆନ୍ଦୋଳନରେ ଗାନ୍ଧିଜୀ କ'ଣ କଲେ? ପ୍ରଥମେ କି ତାଙ୍କର ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଥିବା ଭାରତୀୟମାନେ ଏହି କଳା ଆଇନ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହେନ୍ସବର୍ଗର କାରାଗାରରେ ବନ୍ଦୀ କରି ରଖାଗଲା। ଯେହେତୁ ଏହି ଆଇନ ଯେଉଁ ଆନ୍ଦୋଳନ ହୋଇଥିଲା, ତା'ର ନେତୃତ୍ୱ ଗାନ୍ଧିଜୀ ନେଇଥିଲେ, ତେଣୁକରି ସେମାନେ ଗାନ୍ଧିଜୀଙ୍କୁ ବନ୍ଦୀ କରିଲେ। କେବେ ହେଇଥିଲା ଏଇ ଆନ୍ଦୋଳନଟା? ଏଇ ଯେଉଁ ଆଙ୍ଗୁଳି ଭାରତୀୟମାନଙ୍କୁ କ'ଣ ନିୟମ କରିଥିଲେ ଯେ ଭାରତୀୟମାନେ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣ ସବୁ ସମୟରେ ବହନ କରିବେ। ତ ଏହାକୁ ବିରୋଧ କରିଥିଲେ ଗାନ୍ଧିଜୀ ଓ ସେଠାରେ ଥିବା ଭାରତୀୟମାନେ। ନେତୃତ୍ୱ ନେଇଥିଲେ ଆମର ଗାନ୍ଧିଜୀ। କେଉଁଠି ସାଧାରଣ ସଭା ହେଇଥିଲା ଥିଲା କି 1906ରେ ସେପ୍ଟେମ୍ବର 11 ଥିବା ଥିଏଟର ଠାରେ, ଜୋହାନ୍ସବର୍ଗର ଏମ୍ପାୟାର ଥିବା ଥିଏଟର ଠାରେ। ଏଇଠି ଦେଖନ୍ତୁ, ଦକ୍ଷିଣ ଆଫ୍ରିକାରେ ଜୋହେନ୍ସବର୍ଗ କାରାଗାରରେ ବନ୍ଦୀ ଗାନ୍ଧିଜୀ, ତାଙ୍କର କିଛି ସେହି ସମୟରେ ଗୋଟିଏ ଛବିଟିଏ ଆପଣମାନଙ୍କ ପାଇଁ ଦେଇଛି, ଆପଣ ଦେଖନ୍ତୁ। ଥିବା ଭାରତୀୟମାନେ ଏହି କଳା ଆଇନ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହେନ୍ସବର୍ଗର କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। କାହିଁକିନା ଅନେକ ଦିନ ହେଲା ଭାରତୀୟମାନେ ଅତ୍ୟାଚାର ସହି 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 ତାଙ୍କ ମନରେ ଶ୍ୱେତାଙ୍ଗମାନଙ୍କ ପ୍ରତି ବିଦ୍ରୋହ ଚାପି ରହିଥିଲା, ଯାହାକୁ ନେତୃତ୍ୱ ଦେଲେ ଆମର, ନେତୃତ୍ୱ ଦେବା ପରେ ସେମାନେ ନିଜର ଅଧିକାର ଏବଂ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ କେଉଁ ଜେଲରେ ରଖାଗଲା, ଏଇଟା ପଚାରିପାରେ ଆପଣମାନଙ୍କୁ। ଦେଖନ୍ତୁ, ତ ଗାନ୍ଧିଜୀଙ୍କୁ ସେମାନେ ରଖିଲେ ଜୋହେନ୍ସବର୍ଗର କାରାଗାରରେ। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା ଦେଲା। ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କର ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ତ ସେ ସମୟରେ କ'ଣ ନିୟମ ହେଇଥିଲା? ସରକାରଙ୍କ ଦ୍ୱାରା ନିୟମ ହେଇଥିଲା ଯେ ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଥିଲା ଏଇ ନିୟମଟା। କ'ଣ ନା ସେମାନେ ଦେଶାନ୍ତର ଗମନ ନିଷେଧ ଆଇନ, ଯେଉଁଠି ରହୁଛନ୍ତି ସେଇ ଦେଶର ସୀମା ପାର କରିକି ସେମାନେ ବିନା ଅନୁମତିରେ ଯାଇପାରିବେ ନାହିଁ। ଯାହାକୁ ଭାରତୀୟମାନେ କେବେ ଭଙ୍ଗ କଲେ? 1908, 1908 1908 ଅଗଷ୍ଟରେ ନାଟାଲର ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଆଉ ଗିରଫ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ଗିରଫ କରାଗଲା, ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ଯେହେତୁ ସେମାନେ ସତ୍ୟ ବିରୁଦ୍ଧରେ ଆନ୍ଦୋଳନ କରିବାରୁ ସେମାନେ ଲୋକମାନଙ୍କୁ ବନ୍ଦୀ କଲେ, ଲୋକମାନଙ୍କ ଭିତରେ କ୍ରୋଧର ମାତ୍ରା ବଢ଼ି ଚାଲିଲା, ସେମାନେ ଅଧିକ ଉତ୍ତେଜିତ ହେଲେ। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ, ଆନ୍ଦୋଳନ କ'ଣ ଥମିବା ପରିବର୍ତ୍ତେ, କମିବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେବା ଲାଗିଲା। 1913 ମାର୍ଚ୍ଚ ମସିହା ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ତ କ'ଣ କଲେ? ପୁଣି 1913 ମସିହାରେ ଏକ ନୂଆ ଆଇନ, 1913 ମାର୍ଚ୍ଚ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତି କ'ଣ ନା ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା କିମ୍ବା ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତିକୁ ସେମାନେ ଖାରଜ କଲେ। ଏହି ବିରୋଧରେ ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ ଥିଲା। ତ ପଚାରିପାରେ ଯେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱାଧୀନ ଶେଷ ଆନ୍ଦୋଳନ କେବେ ହୋଇଥିଲା ନା 1913 ମାର୍ଚ୍ଚ 14ରେ। ଗାନ୍ଧିଜୀଙ୍କର ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଯେତେବେଳେ ଏସବୁ ଆନ୍ଦୋଳନ ହେଲା, ଅନେକ ଅପମାନଜନକ, ଅକଥନୀୟ ଅତ୍ୟାଚାର, ଅପମାନଜନକ ଆଇନ ଲାଗୁ କରାହେଉଥିଲା, ସେସବୁକୁ ଆନ୍ଦୋଳନ ଦ୍ୱାରା ଯେତେବେଳେ ଗାନ୍ଧିଜୀ ଦୂର କରିପାରିଲେ, ଅମାନ୍ୟ କରିପାରିଲେ, ଏହି ସମୟରେ ଦକ୍ଷିଣ ଆଫ୍ରିକାରେ କିଏ ମୁଖ୍ୟ ଥିଲେ? ଜେନେରାଲ ସ୍ମଟ୍ସ। ଏଇଟା ଆପଣଙ୍କୁ ପରୀକ୍ଷାରେ ପଚାରିପାରିବେ, ପଚାରିବ, ଯେମିତି ମନେ ରଖନ୍ତୁ। ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଏଇଟା କେଉଁ ସମୟରେ କଥା ହେଉଛି? ଯେବେ ଆମେ ଯେଉଁ 1913 11 ତା ପୂର୍ବରୁ ଯେଉଁ ସବୁ ଆମେ ପଢ଼ୁଥିଲେ ସେଇ ଟାଇମ୍ର। ତୁମ ପାଇଁ କାମ ଏଗେନ୍ କହୁଛି, ଏଇଟା ଆପଣ କରିବା ପାଇଁ ଟ୍ରାଏ କରନ୍ତୁ। ଦକ୍ଷିଣ ଆଫ୍ରିକାର ମାନଚିତ୍ରରେ ନାଟାଲ ଓ ଜୋହେନ୍ସବର୍ଗର ଅବସ୍ଥିତି ସୂଚାଅ। ତ ଦକ୍ଷିଣ ଆଫ୍ରିକାର ନାଟାଲ କାହିଁକି? କାହିଁକିନା ପ୍ରଥମେ ନାଟାଲ ନାମକ ସ୍ଥାନକୁ ଯାଇଥିଲେ, ଆମେ ପଢ଼ିକି ଆସିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ମୋକଦ୍ଦମା ଲଢ଼ିବା ପାଇଁ? ନାଟାଲ ନାମକ ସ୍ଥାନକୁ। ଆଉ ତାଙ୍କୁ କେଉଁ କାରାଗାରରେ ବନ୍ଦୀ କରାଯାଇଥିଲା? ଜୋହାନ୍ସବର୍ଗ କାରାଗାରରେ। ତ ଆପଣ ଦକ୍ଷିଣ ଆଫ୍ରିକାର ମାନଚିତ୍ର ପ୍ରିଣ୍ଟ ଆଉଟ୍ କରନ୍ତୁ, ସେଠି ଆପଣ ନାଟାଲ ଆଉ ଜୋହାନ୍ସବର୍ଗର ଅବସ୍ଥିତିକୁ ଟିକ୍ କରନ୍ତୁ, ମାର୍କ କରନ୍ତୁ। ନେକ୍ସଟ ଆଗକୁ ବଢ଼ିବା। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଏବେ ଆମେ ପଢ଼ିଲେ ଗାନ୍ଧିଜୀଙ୍କ ପୁରା ନାମ, ଗାନ୍ଧିଜୀ କେବେ କସ୍ତୁରବାଙ୍କୁ ବିବାହ କଲେ, ସେ କେବେ ଆଇନ ପଢ଼ିବା ପାଇଁ ଯାଇଥିଲେ, ତାପରେ ପଢ଼ିଲେ ସେ କେବେ ଆଇନ ଶିକ୍ଷା ସମାପ୍ତ କଲେ। ଦେନ୍ ଆମେ ପଢ଼ିଲେ ଆଇନ ଶିକ୍ଷା ସମାପ୍ତ କରିବା ପରେ ସେ ଯେଉଁ ବମ୍ବେ ଆଉ ରାଜକୋଟ ଠାରେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କଲେ। ଦେନ୍ ଆମେ ପଢ଼ିଲେ ସେ ପ୍ରଥମେ କେଉଁଠିକୁ ଗଲେ? ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ, ନାଟାଲ ନାମକ ଜାଗାକୁ, ଦାଦା ଅବଦୁଲ୍ଲାଙ୍କର ମୋକଦ୍ଦମା ଲଢ଼ିବା ପାଇଁ। ସେଇଠି ଯେଉଁ ଭାରତୀୟମାନଙ୍କୁ କିମ୍ବା କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କୁ, ଶ୍ୱେତାଙ୍ଗମାନଙ୍କର ଯେଉଁ ଅତ୍ୟାଚାର ହେଉଥିଲା, ସେଥିରୁ ସେ ମୁକ୍ତ କରିବା ପାଇଁ ଅନେକ ଆନ୍ଦୋଳନ କଲେ, ଅନେକ ଥର ବନ୍ଦୀ ହୋଇଥିଲେ। ଆଉ ଆମେ କ'ଣ ପଢ଼ିଲେ? ହଁ, ଗାନ୍ଧିଜୀ ଯେଉଁ ଭାରତୀୟମାନଙ୍କୁ, ଜନସାଧାରଣମାନଙ୍କୁ ଅତ୍ୟାଚାର ଯେଉଁ କରନ୍ତି ଶ୍ଵେତାଙ୍ଗମାନେ, ତାଙ୍କ ବିଷୟରେ ଅବଗତ କରାଇବା ପାଇଁ ଗୋଟିଏ ସମ୍ବାଦପତ୍ର ପ୍ରକାଶ କରିଥିଲେ, ଇଣ୍ଡିଆନ୍ ଓପିନିଅନ୍, ତା ବିଷୟରେ ପଢ଼ିଲେ। ଆଉ ଗୋଟିଏ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଦକ୍ଷିଣ ଆଫ୍ରିକାରେ ସେ ଗୋଟିଏ ରାଜନୈତିକ ଅନୁଷ୍ଠାନ ମଧ୍ୟ ଗଠନ କରିଥିଲେ, ଯାହାର ନାମ କ'ଣ? ନାଟାଲ ଭାରତୀୟ କଂଗ୍ରେସ। ଏହାପରେ ଗାନ୍ଧିଜୀଙ୍କର ବିଭିନ୍ନ ଆନ୍ଦୋଳନରେ ଯୋଗଦାନ, ତାଙ୍କର ପ୍ରଥମ ଆନ୍ଦୋଳନରେ ସେ ଯେଉଁ ନୂତନ ଅସ୍ତ୍ର ପ୍ରୟୋଗ କରିଥିଲେ, ଯାହାର ନାମ କ'ଣ? ସତ୍ୟାଗ୍ରହ, ତାହାର ସଫଳତା, ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଯେଉଁଟାକି 1913 ମସିହାରେ ହୋଇଥିଲା। ତାହାପରେ ଏସବୁ କାମ ପରେ ଗାନ୍ଧିଜୀ ଏବେ ଫେରିଛନ୍ତି ଭାରତକୁ। କେବେ? 1915 ଜାନୁଆରୀ 9 ତାରିଖରେ। ପଏଣ୍ଟଟାକୁ ଆପଣ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଅଧିକ ଯେ ଗାନ୍ଧିଜୀ ଭାରତକୁ କେବେ ଫେରିଲେ? 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରୁଥିଲେ। ଏଗେନ୍ ୱାନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଗାନ୍ଧିଜୀଙ୍କର ଗୁରୁ କିଏ କିମ୍ବା ଗାନ୍ଧିଜୀ କାହାକୁ ଗୁରୁ ଭାବରେ ଗ୍ରହଣ କରିଥିଲେ? ସିଏ ହେଉଛନ୍ତି ଆମର ଗୋପାଳ କୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ? ଗୋପାଳ କୃଷ୍ଣ ଗୋଖଲେ। ଗାନ୍ଧିଜୀ କେବେ ଫେରିଲେ ଭାରତକୁ? 1915 ଜାନୁଆରୀ 9। ଗୋଖଲେଙ୍କର ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ। ମାନେ ସେ 1915ରେ ଆସିଲେ, 1916 ଯାଏଁ ସେ ରାଜନୀତିରୁ ଦୂରେଇ ରହିଲେ। କାହା ଆଦେଶ ଅନୁସାରେ? ତାଙ୍କର ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେଙ୍କର ଆଦେଶ ଅନୁସାରେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ ଓ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଆମେ ସମସ୍ତେ ଗାନ୍ଧିଜୀଙ୍କୁ ମହାତ୍ମା ଗାନ୍ଧୀ ମହାତ୍ମା ଗାନ୍ଧୀ କୁହନ୍ତି, କିନ୍ତୁ ଆମ ମଧ୍ୟରୁ ଅଧିକାଂଶଙ୍କୁ ଜଣା ନଥିବ ଯେ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟାଟା ଦେଇଥିଲା କିଏ। ଯେଉଁ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ବିଶେଷ ଅବଦାନ ଥିଲା, ବିଶେଷ ପ୍ରଭାବଶାଳୀ ନେତୃତ୍ୱ, ସତ୍ୟାଗ୍ରହ ପ୍ରବର୍ତ୍ତନ, ଅନେକ ପରିବର୍ତ୍ତନ, ସେଇଥିପାଇଁ ସେଇଥିରେ ପ୍ରଭାବିତ ହୋଇ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ଆଖ୍ୟା ଦେଇଥିଲେ ମହାତ୍ମା ବୋଲି। ଅଣ୍ଡରଲାଇନ୍ କରନ୍ତୁ ଏ ପଏଣ୍ଟଟାକୁ। ଯେ ପଚାରିପାରେ ଗାନ୍ଧିଜୀଙ୍କର ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟ ରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ତ ଆମେ ଶୁଣି ଜାଣିଲେ ଯେ 1915ରେ ଗାନ୍ଧିଜୀ ଫେରିଲେ ଭାରତକୁ। 1915 ଜାନୁଆରୀ 9ରେ ଗାନ୍ଧିଜୀ ଫେରିଲେ। ତ ଆପଣ ଏଇଟା ବି ଜାଣିଥିବେ ଯେଉଁ ଜାନୁଆରୀ 9ରେ ଗାନ୍ଧିଜୀ ଫେରିଥିଲେ, ତ ସେଇ ଦିନଠାରୁ ଏଇ ଦିନଟାକୁ ଆମେ ମନେ ରଖିବା ପାଇଁ ଆମେ ପ୍ରବାସୀ ଭାରତୀୟ ଦିବସ ବି ପାଳନ କରନ୍ତି ନା ଜାନୁଆରୀ 9ରେ। ବାସ୍, ନେକ୍ସଟ ଗାନ୍ଧିଜୀ ଆସିଲା ପରେ ସେ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କଲେ ଗୋପାଳ କୃଷ୍ଣ ଗୋଖଲେଙ୍କୁ। ଦେନ୍ ସେ ଗୋଟିଏ ବର୍ଷ କ'ଣ କଲେ? ତାଙ୍କ ଗୁରୁଙ୍କ ଆଦେଶ ଅନୁଯାୟୀ ରାଜନୀତିରୁ ଦୂରେଇ ରହିଲେ। ଆସିଲେ 1915ରେ, 1916 ପର୍ଯ୍ୟନ୍ତ ସିଏ ରାଜନୀତିରୁ ଦୂରେଇ ରହିଲେ। ଦେନ୍ 1916 ଖ୍ରୀଷ୍ଟାବ୍ଦରେ ସେ କ'ଣ କଲେ ନା, ଅହମ୍ମଦାବାଦ ନିକଟରେ ଯେଉଁ ସାବରମତୀ ନଦୀ, ସେଇ କୂଳରେ ଗୋଟିଏ ଆଶ୍ରମ ପ୍ରତିଷ୍ଠା କଲେ। ଆଶ୍ରମର ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ? ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତାଙ୍କ ମତରେ ସବୁବେଳେ ଝଗଡ଼ା, ଅହିଂସା, ସରି, ତାଙ୍କ ମତରେ ସବୁବେଳେ ଝଗଡ଼ା, ହିଂସା ମନୋଭାବ ଆଦୌ ସ୍ପୃହଣୀୟ କିମ୍ବା ଗ୍ରହଣୀୟ ନୁହେଁ। ଆମେ ଆମର ଦାବିକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ଅନ୍ୟ ଆଗରେ ଉପସ୍ଥାପନ କରିପାରିବା। କାହିଁକିନା ଯୁଦ୍ଧର ସମାଧାନ କେବେ ବି ଯୁଦ୍ଧ ନୁହେଁ। ଆମେ ପ୍ରଥମେ ଚେଷ୍ଟା କରିବା ନା ଶାନ୍ତିରେ କେମିତି କୌଣସି ଜିନିଷଟିଏ ସଲ୍ଭ ହେଇପାରିବ, ଅଯଥା କାହିଁକି ଝଗଡ଼ା କରିବା। ତ ଆପଣଙ୍କୁ ଏଇଟା ପଚାରିପାରେ, ଏଇ ପଏଣ୍ଟକୁ ଅଣ୍ଡରଲାଇନ୍ କରନ୍ତୁ। ଯେ ଗାନ୍ଧିଜୀ କେବେ ସାବରମତୀ ନଦୀ କୂଳ କେବେ ଓ କେଉଁଠି ଆଶ୍ରମ ପ୍ରତିଷ୍ଠା କରିଥିଲେ ନା 1916ରେ। କେଉଁଠି? ସାବରମତୀ ନଦୀ କୂଳରେ, ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଏବଂ ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କର ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ତାହାପରେ ଭାରତରେ ଗାନ୍ଧିଜୀ କେଉଁ କେଉଁ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ସେଇଥିରୁ ତାଙ୍କର କିପରି ସଫଳତା ମିଳିଥିଲା, ଏହି ସଫଳତା ହିଁ ତାଙ୍କୁ ଲୋକପ୍ରିୟ କରାଇ ପାରିଥିଲା। ବହୁତ ଲୋକଙ୍କୁ ଲୋକ ଜାଣିଥିଲେ ଗାନ୍ଧିଜୀଙ୍କ ବିଷୟରେ, ତାଙ୍କର ନୂତନ ଅସ୍ତ୍ର ସତ୍ୟାଗ୍ରହ କିପରି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ସ୍ୱାଧୀନତା ପାଇପାରିବା, ନିଜର ଦାବି ଜଣାଇ ପାରିବା, ତା ବିଷୟରେ ଦେଇଛି। ଆମେ ତାକୁ ବିସ୍ତୃତ ଭାବରେ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ। ଯଦି ଆଜିର କ୍ଲାସ୍ଟିରେ ଆପଣଙ୍କୁ କିଛି ବି ଡାଉଟ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ ପଚାରିବେ। ଏବଂ ଯେତିକି ତକ ପଏଣ୍ଟ ମୁଁ ଆପଣଙ୍କୁ ଅଣ୍ଡରଲାଇନ୍ କରିବା ପାଇଁ କହିଛି କିମ୍ବା ମୁଁ ଏଇଠି ହାଇଲାଇଟ୍ କରିଛି, ଆପଣ ନିଶ୍ଚିତ ଭାବରେ ଗୋଟିଏ ଖାତାରେ ନୋଟ୍ ଡାଉନ୍ କରନ୍ତୁ। ଏକ୍ଜାମ୍ ଟାଇମ୍ରେ ରିଭ୍ୟୁ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଏକ୍ଜାମ୍ ଟାଇମ୍ରେ ଟାଇମ୍ କମ୍ ଥାଏ। ଏକ୍ଜାମ୍ ପାଖ ହେଲେ ଟାଇମ୍ ବହୁତ କମ୍ ଥାଏ ଏବଂ ପଢ଼ିବାର ପ୍ରେସର୍ ଅଧିକ ହୋଇଯାଏ। ତ ଆପଣ ପୁରା ପାଠଟା ସେତେବେଳେ ପଢ଼ିଲେ କିଛି ରହିବନି ମୁଣ୍ଡରେ। ତ ଆପଣ ଏବେ ଏଗୁଡ଼ାକ ହିଁ ପଏଣ୍ଟ ଆଉଟ୍ କରନ୍ତୁ ଖାତାରେ, line by line, one liner ଭଳିଆ। ସେଇଟାକୁ ଏକ୍ଜାମ୍ ଟାଇମ୍ରେ ଆପଣ ରିଭ୍ୟୁ କରିବେ, ହେଲ୍ପଫୁଲ୍ ରହିବ। Okay, thank you. ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି କ୍ଲାସ୍ରେ ଇମ୍ପ୍ରୁଭମେଣ୍ଟ ହେଇପାରିବ, ଆପଣ କମେଣ୍ଟ କରନ୍ତୁ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଆପଣଙ୍କୁ ଗୋଟେ ହୋମୱାର୍କ ଦେଉଛି, ତାର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଦେବା ପାଇଁ ଟ୍ରାଏ କରନ୍ତୁ। କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ ଆପଣ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ଏଟାର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ କରନ୍ତୁ। And please like and share my channel and subscribe. Okay, thank you for watching. Good night.